मुँ अच्छी स्वप्ना आपण मानक मो चैनल को स्वागत करा बुधवार ये टाइम है एगारटा बजे समस्त गुड मॉर्निंग आपण मैंने सब कमी अच्छे कमेंट सेक्शन में लिखे जनइबे मुझे बहुत भल अच्छे आशा करेंगे भल मोर भगवान पाखे ये प्रार्थना समस्ते भले था खुशी से रुहं समस्त मनस्कामना पूर्ण हो समस्त चलापथ कुमित हो समस्त मंगल हो भगवान पाखे सब प्रार्थना आठ मॉर्निंग एगारटा बजला रोसे घर तेल आलू फ्राई करने पकईजे आज हूँ मटन तरकारी हम मसला फसला बड़ नंद आए रेडी कराए भिडा स्टार्ट कर दिए आम टे घर कम चलते दुआरे जो घरटा हो घर ये जो पट्टा बाड़ा होता है छत पड़ी तो मिस्त्री सब लगे मेसीन चलती घड़ फड़ साउंड शुभ मटन हूँ से पैसा दिखाई मूल्य मिस्त्री से पैसा दिखाई खायापी का आमर घरे खाली दी नंद आम घर लोक से नंद दीटा से छुआ पाला ये सब आम दी खाइप घर मटन हो आलू फ्राए करने डिश्रे पक गैस बस आटन सीझीगला ये कहे मुझे तरकारी करी मुझे कर मत इच्छा नहीं रोसे करने निजे कर खाला बेलू भल लगे मटन पुणा लगुच से आलू फालू पेज खेत फ्राए कर दी मसला कसिक करेंगे छुआ मैंने कहीं गाधे ना बुझुं जाए भिडटा स्टार्ट कर दिए आई भिडियो करूना पढ़ना कर नी का कर नी भिड करूना बंद कर देती आज छोटे स्टार्ट कली आज है चलो तू जा रोष घर को आलूटा ना पोड़ सड़े बस गैस पीएस पानी खाली पिंडा जाक सीमेंट छिटकी पिंडा जाक कौन दालचीनी आने धुआ डालचीनी कहीं पचारू अपा कही सकते तेल खाली निकलिए बस निरे बस तलटा टी पतला अच्छे हल्का अच्छे से देखिले सी मुझे जो फास्ट भिड स्टार्ट कली से सी आलू फ्राए करते मुझे पकई दे जाती भारी भिड स्टार्ट कली आसला बेलू सी आलू फ्राए कर फ्राए कला मुझे पिज को तेल पकई दे डालचीनी गोटा मसला पकईक फुटे पिज पक भाजी सारे फ्राए हो आपण मान गुंड मसला पकला पिज धीरे आडियो करते ये मैंने समस्त अच्छा तो गपसपुर टाइम जना मानते भिड करा मन ना तर जीरा गुंड हलदी गुंड लंका गुंड धनिया गुंड यू आग पिज भाजी मानते फ्राए है आड करदी तापर यहाँ आग पिज बटाटा आग आड कली पिज बटाटा टी अदा रसुण बटा अलग अलग थोची ये हलदी आग आड हलदी टी आड कर देखु थाड़िया जो कंसरे आलू ये अदा बटा ये रसुण बटारे तेरे रसुण लंका बाटी तेरे मुझे पकईदी हलदी टी भले से आगे फ्राए करदे पिजटा को ठीक भिड भॉइस रेकर्ड कला मोर कौन कौन आठ टाइम है मुझे भॉइस रेकर्ड कला टाइम के टाइम होती रात बारटा
ଏଠି ରସୁଣ ବଟା ଆଉ ଅଦା ବଟା ସବୁ ମିଶାଇକି ଫ୍ରାଏ କରିବି। ଭଲସେ କଷି ହେଇଗଲା ପରେ ତାପରେ ମଟନ୍ ପଡ଼ିବ। ଦୁଇଟା ନଣନ୍ଦ ଆସିଛନ୍ତି, ବଡ଼ ନଣନ୍ଦ, ସାନ ନଣନ୍ଦ, ତାଙ୍କ ଝିଅ ଭଣଜା ଭାଣିଜୀ ସବୁ ଆସିଛନ୍ତି। ଘର ପୁରା ମାନେ ହାଉ ହାଉ ଲାଗୁଛି, ଟିକେ ଖୁସି ଲାଗେ। ସମସ୍ତେ ଆଗେ ରହିଲେ ହା ପାଟି ଛୁଆମାନେ, ଛୁଆ ଅଧିକା ରହିଲେ ଭଲ ଲାଗେ ଟିକେ। ଆଉ ମୋତେ ଛୁଆମାନେ ଅଧିକା ହେଲେ ଖେଳିଲେ ବୁଲିଲେ ଗପିଲେ ମୋତେ ଭଲ ଲାଗେ। ମୋତେ ଏତେ ଜଣ ଜଣ ଅଛନ୍ତି ଭଲ ପାଆନ୍ତିନି, ରାଗନ୍ତି, କିନ୍ତୁ ମୋତେ କିନ୍ତୁ ଭଲ ଲାଗେ। ମୋ ଛୁଆଙ୍କ ସାଙ୍ଗେ ଛୁଆ ଭଳିଆ ଖେଳେ। ଏଠି ଅଦା ବଟା ବି ମୁଁ ଆଡ଼୍ କରିଦେଉଛି, ଅଦା ବଟା ବି ଆଡ଼୍ କରିଦେଲି। ତା'ପରେ ତାକୁ ଟିକେ ଘୋଡ଼େଇକି ରଖିଦେବି ବସେଇ। ଏଠି ଆଳୁ କଂସା ଦେଖନ୍ତୁ ରଖିଛି। ତା'ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ଆଉ ହଁ ଖାଲି ସ୍ୱାଦ ଅନୁସାରେ ଲୁଣ ପକାଇବି। ଆଉ ଗୁଣ୍ଡ ମସଲା ତ ସବୁ ଆଡ଼୍ କରିଦେଇଛି, ଏଠି ଖାଲି ଲୁଣ ପଡ଼ିବ। ମୁଁ ନିଜେ ହାତରେ ଧରୁଛି କ୍ୟାମେରା, ସେଥିପାଇଁ ଟିକେ କ୍ୟାମେରାଟା ଏପଟ ସେପଟ ହେଉଛି, ଭଲ ଭଲ ହେଉଛି। ଗୋଟେ ହାତରେ କଲାବେଳକୁ ଏଠି ସାନ ନଣନ୍ଦ ଆସିଲେ, ମୁଁ ତାଙ୍କୁ କହିଲି ଲୁଣ ଟିକେ ସ୍ୱାଦ ପକାଇ ଦିଏ, କ୍ୟାମେରା ଧରିଛି ଆଉ ଗୋଟେ ହାତରେ କ'ଣ ଲୁଣ ପକାଇ, ତାଙ୍କୁ କହିଲି, ସେ ପକାଇଦେଲେ ଲୁଣ। ତା'ପରେ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଆମ ଚ୍ୟାନେଲ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଠି ସବୁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସେଇଠି ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ଭଲ ପାଇ ଦେଇ ଚାଲନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ମଟନ୍ ତରକାରୀଟା ଯଦି ପସନ୍ଦ ଆସୁଛି, ତାହେଲେ ସମସ୍ତେ ଘଟଣା ଲାଇକ୍ କରନ୍ତୁ, ଆଉ ସେୟାର୍ କରନ୍ତୁ, କମେଣ୍ଟ ବହୁତ ବହୁତ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ଭଲ ଲାଗେ। ପୁରା ମଟନ୍ ତରକାରୀ ବହୁତ ଭଲ ହେଇଥିଲା, ଆଉ ବହୁତ ଟେଷ୍ଟି ହେଇଥିଲା। ସମସ୍ତେ ଖାଇଲେ ଭଲ ଲାଗୁଛି ବୋଲି କହିଲେ, ଭଲ ମାନେ ବହୁତ ଟେଷ୍ଟି ହେଇଥିଲା। ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛନ୍ତି। ଚାଲନ୍ତୁ ଆଗକୁ ପୁରା ପୁରା ଭାବେ ଭିଡ଼ିଓଟାକୁ ୱାଚ୍ କରନ୍ତୁ, ଦେଖିପାରିବେ କ'ଣ ସବୁ ଦିନ ଭିତରେ ହେଇଛି, ସବୁ ଆସିଥିଲେ ସବୁ କେମିତି କ'ଣ ହେଲା, କେମିତି କ'ଣ ସବୁ କରୁଛନ୍ତି ସେ ନଣନ୍ଦମାନେ, ଭଣଜା ଭଣଜୀମାନେ ସବୁ କେମିତି କ'ଣ ଚାଲିଛି, ରୋଷେଇବାସ କେମିତି କ'ଣ ହେଉଛି, ଏଇଟା ପୁରା ଭାବେ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ। ଖାଲି ଛୋଲା ନେଇଆସିବ, ପତ୍ର ଅଛି ଘରେ। ଏଇ ତରକାରୀ ପାଇଁ କ'ଣ କରୁଥିଲ? ଆହୁରି ଉଜାଡ଼ି ଦେବ ଗୋଟେ ଦେଖିଛି କି କଂସାକୁ, ପୁଣି ବସେଇ ସେଇଥିରେ ଉଜାଡ଼ି ଦେବ। ଫ୍ୟାନ୍ଟା ଦେଇଦିଅ, ଗୋଳେଇ ଦେଇକି ଘୋଡ଼େଇ ଦିଅ, ହେଇଯିବ। ପାଣି ବା ରଖିଛନ୍ତି ମା ଆପଣ ବାହାର କରିକି, ଟିକେ ଗରମ ପାଣି ପୁଣି ବିଛୁଳେଇକି ଦେଇଦିଏ। ଗୁଡ଼ ଦିଦି ରୋଷେଇ କରୁଛନ୍ତି ଆଜି, ଜେଲା ରୋଷେଇ କରୁଛନ୍ତି, ରାସ୍ତାରେ ବୁଲିବେ କରିଯିବ ସେମିତି। କ'ଣ ସଇଲାଇନ ବା ପାଣିଟା ଦେଇଦେଇଯିବେ, ଆଉ କ'ଣ ଅଛି କି, ସବୁ ତ ସଇଲାଇନ ପାଣି ସାଉ ଟିକେ କଷିବ ମଟନ୍ ପଡ଼ିଛି।
ଗରମ ସେ ପାଣି ଥାଉ ସେ ପାଣିଟା ପଛରେ ପାଞ୍ଚ ମିନିଟ୍ ଛାଡି ଦେଇଦେବି ଗୋଳେଇ ମସଲା କଣ ଏଇ ଘୋଡ଼େଇ ନଦେଲେ ଧଳା ଦେଖା ହଁ ସେଇଟା ସେ ପେଣ୍ଟା ଦେଇଦିଅ ପେଣ୍ଟା ଦେଇଦିଅ ଦେଇଦିଅ ଅଳ୍ପ ଦେଇଦିଅ ଚିନି ଫାଚିନି ପକେଇ ଦେଉ ତ ସୁନ୍ଦର ଆସିଲେ ଦେଖ ନାକ ଉପରେ ଲଗା ନାକ ଉପରେ ନାକ ଉପରେ ଭାଇ ଦେଖିବେ ଭାଇଙ୍କ ପକେଇ ଖାଲି ସ୍ପେଶାଲ ଏଇ ଭିଡ଼ିଓଟା ମେକଅପ ଭିଡ଼ିଓଟା ଛାଡ଼ି ଦେଇକି ବେକଅପ ଫେକ ମାରିଦେ ଟିକେ ବେକଅପ ଫେକ ବେବି ପାଉଡ଼ରଟା ମାରିଦେ ଥାଉ ସେତିକି ଥାଉ ବେଶୀ ଧଳା କରୁନ ବେବି ପାଉଡ଼ରଟା ବେକରେ ମାରିଦେ ଭାଇଙ୍କର ମୋର ଗୋଟା ଫେସବୁକରେ ଛାଡ଼ିବି ବୋଲି କହୁଥିଲି ପିଲାଟା ମୋର ଫଟୋ ଗୁଡା ଉଠେଇକିରି କରିଦେଲେ ଫେସବୁକରେ ଛାଡ଼ନ୍ତି ପିସା ଆସିବେନି ବାଠି ନା ସନ୍ଧ୍ୟାବେଳେ ସେ ଘରେ ଖାଇବେ କହିଲେ ଭାଇ ଏ ଅଫିସ ଯାଇଛନ୍ତି ଭୁବନେଶ୍ୱର ନା କୁଆଡ଼େ ଯାଇଛନ୍ତି ନା କ'ଣ କିଛି ହେଇନି ଠିକ ଅଛି ରାତିରେ ହଳଦୀ ଲଗାଉଛି ସେଥିରେ ହବନି ମେଞ୍ଚା ମେଞ୍ଚା ଲାଗିବ ଏପଟ ଲଗା କଣ ଆଉ କାଇଁ ଆଉ କଣ କଣ ଏ ଦିଗ
ଭାତ ହେଇନି କିଛି ମୁଁ ଚୁଲି ଜାଳିକି ଆଇଛି ମୁଁ କହିକା ଯାଇକି ଭାତ ଚାମୁଚରେ ଖାଣ୍ଟିଲି ବୋଉ କହିଲେ ଚୁଲି ଜାଳି ଆଖି ତାଙ୍କର ସବୁ ଇଏ ହେଇଗଲାଣି ଚମ ସବୁ ଇଏ ହେଇଗଲାଣି ବସ ତମକୁ କଣ ବେଶୀ ବୟସ ନା କେଡ଼େ କେଡ଼େ ସ୍ତ୍ରୀ ଲୋକଙ୍କର ରହୁଛି ଡାଇବେଟିସ ହେଇକି ବି ତାଙ୍କର ଟାଣ ରହୁଛି ତମର କିନ୍ତୁ ଆଖିଟା ବହୁତ ଜଲ୍ଦି ତମଟା ଆଇଲାଣ୍ଡରୁ ଦିଦି ଦେ ଲଗେ ଦଶ କେସ୍ ଆଇଲାଣ୍ଡରଟା ସେଇଠି ଅଛି ଦିଦି ଦେଇ ଲଗେ ଦଶ କେସ୍ ଆଇଲାଣ୍ଡରଟା ଆଖିରେ ଲଗେଇବୁ ଉପରୁ କଣ ପୁରା ପତଳା କି ଲଗା ଠିକ ଅଛି ଆଇଲାଇନର୍ ତା ଭିତରେ ଥବ ଦିଦି କିଏ ଲଗେଇଦେବ ଗୁଡ଼ ଇଭିନିଂ ଫ୍ରେଣ୍ଡ ଏଠି ଟାଇମ୍ ହେଲାଣି କେତେ ବାଜିଲା 5:30 ହେଲାଣି ମୁଁ ଖାଇ ରୋଷେଇ ସରିଲା ସମସ୍ତଙ୍କୁ ଭାଣିଛି ସମସ୍ତେ ଭଣଜ ଭାଣିଛି ସବୁ ବସିଲେ ଖାଇବାକୁ ତାଙ୍କୁ ଖାଇବାକୁ ବଡ଼ାବଡ଼ି କଲି ନଣନ୍ଦ ଦୁଇଟା ସମସ୍ତେ ଖାଇସାରିଲେ ଆଉ ୟାଙ୍କୁ ଖାଇବାକୁ ଦେଲି ମୁଁ ଖାଇଲି ସବୁ ଆସନ୍ତାକାଲି ମଜାମଜି ଗ୍ୟାସ୍ ଫ୍ୟାସ୍ କାଲି ପଣା ସଂକ୍ରାନ୍ତି ଅଛି ଆସନ୍ତାକାଲି ଆଉ ଗ୍ୟାସ୍ ହେରିକା ଭଲସେ ସାବୁନ ମାରିକି ସ୍ଲାପ୍ ହେରିକା ଭଲସେ ପୋଛାପୋଛି କରିଦେଲି ଏକାଥରକେ ଆଉ ବାସନ ବି କଡ଼େଇ ଫଡ଼େଇ ମାଜି ଦେଇଛି ଖାଲି ଆଇଁଷ ଯେଉଁଥିରେ ହେଇଥିଲା ଡିସ୍ଟାରେ ସେଇ ଗୁଡ଼ିକ ଖାଲି ଅଛି ତାର କାହିଁକିନା ଝୋଳ ତରକାରୀରେ ଅଛି ତାକୁ ଗରମ କରି ଖାଇବେ ସରି ଆଉ ସେଥିପାଇଁକା ସେଇଟା ମାଜି ନାହିଁ ସେଇଟା ଥୁଆଇଛି ଆଉ ସବୁ ମାଜି ମାଜି ଦେଲି ତାଟିଆ ଫାଟିଆ ସବୁ ମଜା ହେଇଗଲା ଆସିକି ଟିକିଏ ରେଷ୍ଟ ନେଲି ଭିଡ଼ିଓ ଏଡ଼ିଟିଂ କରିବାକୁ ବାହାରିଥିଲି ଯଦି ଭିଡ଼ିଓଟା ଏଣ୍ଡ କରିଦିଏ କାହିଁକି କାଟ ଏତେ ଲଙ୍ଗ ଭିଡ଼ିଓ ହେବ ଭିଡ଼ିଓଟା ଏଣ୍ଡ କରିଦେବ ସେଥିପାଇଁକା ଛୁଆମାନେ ବି ଯାଇଛନ୍ତି ଖେଳିବା ପାଇଁକା ଇଏ ବି ନାହାନ୍ତି କହିଲେ ମୁଁ ଆସେ ବୋଲି ବ୍ୟାଙ୍କରୁ ଆସିନାହାନ୍ତି ଆଉ କ'ଣ କହିଲେ ବ୍ୟାଙ୍କକୁ ଯାଉଛି ବୋଲି ଆଉ ଆସିନାହାନ୍ତି କ'ଣ କାମ ଥିଲା ଆଉ ଆସିନାହାନ୍ତି ସିଆର ସେଟ ତାଙ୍କର କାମରେ ଗଲେ ବୋଲି ମୁଁ ଯାଉଛି ଭିଡ଼ିଓ ଏଠି ଏଣ୍ଡ କରିଦେବି ଆଉ ଏଣ୍ଡ କରିସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ କରିବି ଆପଣମାନଙ୍କୁ ପୋଷ୍ଟ କରିବି ରାତିରେ ଯଦି ହେଲା ଭିଡ଼ିଓଟା ଏଣ୍ଡ କରିଦେବି ଆଉ ଟିକେ ପରେ ଯଦି ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବି ମୋବାଇଲ୍ଟା ଚାର୍ଜ ହେଇସାରିଲା ପରେ ଯଦି ହେବ ମୁଁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି ଭାବିଛି ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସି ତାହେଲେ ସମସ୍ତେ ଲାଇକ୍ ସେୟାର୍ କମେଣ୍ଟ କରନ୍ତୁ ବହୁତ ବହୁତ ଲାଇକ୍ ସେୟାର୍ କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ ସେୟାର୍ କରନ୍ତୁ ବି ସମସ୍ତଙ୍କୁ ସେୟାର୍ କରନ୍ତୁ ଆଉ ମୋ ଚ୍ୟାନେଲ୍ରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ ଅଛନ୍ତି କେତେଜଣ ବହୁତ ଲୋକ ଅଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି ଲାଇକ୍ କରୁନାହାନ୍ତି କମେଣ୍ଟ ବି କରୁନାହାନ୍ତି କମେଣ୍ଟ ଜମା କରୁନାହାନ୍ତି ଭିଡ଼ିଓ ଆଉ ସମସ୍ତେ କମେଣ୍ଟ କରନ୍ତୁ ବହୁତ ଏଇ ସବସ୍କ୍ରାଇବ୍ ଲାଇକ୍ ସେୟାର୍ କମେଣ୍ଟ ଏଗୁଡ଼ା କଲେ କ'ଣ ଟିକିଏ ମୋଟିଭେଟ୍ ମିଳିବ ଇଚ୍ଛା ହେବ ଭିଡ଼ିଓଟା ଡେଲି କଣ୍ଟିନ୍ୟୁ କରିବ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆପଣମାନେ ଏଇଟା ସମସ୍ତେ କରନ୍ତୁ ତା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ ତା ସହିତ ଆସିବ ତା'ପରେ ଆସିବ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ମୋ ନୋଟିଫିକେସନ୍ ଦିଅନ୍ତୁ ସରି ସେ କଥା ହେଲା ବେଳକୁ ନିଦ ମୋତେ ବି ନିଦ ବି ମାଡ଼ୁଛି ମୋବାଇଲ୍ ଦେଖୁଥିଲି ଶୋଇ ପଡ଼ିବାକୁ ଇଚ୍ଛା ହେଉଥିଲା ଭିଡ଼ିଓଟା ଏଣ୍ଡ କରିଦେବି ତା'ପରେ ଶୋଇ ଆଉ ଆପଣମାନଙ୍କୁ ପୁଣି ମିଶିବା ନୂଆ ଭିଡ଼ିଓ ସହିତ ବାଏ ଟେକ୍ କେୟାର୍ ମିସ୍ ୟୁ ଲଭ୍ ୟୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ ସ୍ମାଇଲ୍ ଫେସ୍ ନେଇକି ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ।